ମନ୍ଦିର ପରିସରରେ ବିଭତ୍ସ ହତ୍ୟାକାଣ୍ଡ। ଝାରସୁଗୁଡ଼ା ଲଇକେରା ଥାନା ବାଗଡିହି ମହାକାଳ ମନ୍ଦିର ରୋଷେୟାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ନାଥ ସାହୁ। ମନ୍ଦିର ଦାନବାକ୍ସ ସମ୍ମୁଖରେ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଛି। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଣେ ନଡ଼ିଆ ବିକାଳି ତାଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଲଇକେରା ଥାନା ବାଗଡିହି ସ୍ଥିତ ମହାକାଳ ମନ୍ଦିରରେ ରହିଛି କାଲି ମନ୍ଦିର। କାଲି ମନ୍ଦିର ଭିତରେ ରୋଷେୟାକୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା ଏକ ଟାଙ୍ଗିଆରେ ହତ୍ୟା କରାଯାଇଥିବା ବେଳେ ସେଠାରେ ନଡ଼ିଆ ବିକୁଥିବା ଏକ ବିକାଳି ଏହାକୁ ହତ୍ୟା କରୁଥିବା ହେଉଛି। ପୂର୍ବରୁ ଏମାନଙ୍କ ମଧ୍ୟରେ ଗଛସା ହୋଇଥିଲା ଏବଂ ଆଜି ସକାଳୁ ପ୍ରାୟ ପ୍ରାୟ 7ଟାରୁ 8ଟା ସମୟରେ ଟାଙ୍ଗିଆରେ ହାଣି ଦେଇଥିବା ଖବର ପାଇ ପୋଲିସ ଅଧିକାରୀ ଶାରଦା ପ୍ରସନ୍ନ ଦାସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ରୁକୁଣୀ ପୋଲିସ ବର୍ତ୍ତମାନ ଦେବେନ୍ଦ୍ର ଯାହା ଆପଣ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବା ପାଇଁ ପାଉଛି? ପ୍ରାଥମିକ ତଦନ୍ତରୁ ଆମେ ପୋଲିସ କଥାବାର୍ତ୍ତା ହେଉଥିଲୁ ଯେ ସେ କହୁଥିଲେ ନଡ଼ିଆ ବିକାଳି ଏବଂ ମନ୍ଦିର ରୋଷେୟା ମଧ୍ୟରେ ସାମାନ୍ୟ ବଚସା ହେଇଥିଲା ଏବଂ ବଚସାକୁ କେନ୍ଦ୍ର କରି ଆଜି ସକାଳେ ନଡ଼ିଆ ବିକାଳି ଟାଙ୍ଗିଆରେ ହାଣିଦେଇଥିବା ବେଳେ ପୋଲିସ ତଦନ୍ତ କରୁଛି ଏବଂ ନଡ଼ିଆ ବିକାଳିକୁ ଖୋଜାଖୋଜି ପାଇଁ ବିଭିନ୍ନ ସ୍ତରରେ ଚଢ଼ାଉ ଜାରି ରଖିଛି। ରୁକ୍ମିଣୀ ନିଶ୍ଚିତ ରୂପେ ଯାହା ଅଭିଯୋଗ ଆସୁଛି ଜଣେ ନଡ଼ିଆ ବିକାଳି ଏଭଳି କାଣ୍ଡ ଭିଆଇ ଥାଇପାରନ୍ତି, ସେହି ନଡ଼ିଆ ବିକାଳିଙ୍କୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ଆଣିଲାଣି କି ସେ ସମ୍ପର୍କରେ କ'ଣ ସୂଚନା ରହିଛି? ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ରୁକ୍ମିଣୀ, କିନ୍ତୁ ଏପର୍ଯ୍ୟନ୍ତ ନଡ଼ିଆ ବିକାଳିର କୌଣସି ସନ୍ଦେହ ପାଉନି। କିନ୍ତୁ ପୋଲିସ ସହିତ ଆମେ କଥାବାର୍ତ୍ତା ହେଉଥିଲୁ ଯେ ଚାରିଆଡେ ପୋଲିସ ଚାର ମାରୁଛି, ବହୁତ ଶୀଘ୍ର ଏହି ହତ୍ୟାକାଣ୍ଡର ଉନ୍ମୋଚିତ ହେବ ଏବଂ ହତ୍ୟାକାରୀକୁ ବହୁତ ଶୀଘ୍ର ଗିରଫ କରାଯିବ କହିକି ସେମାନେ ଆମକୁ ଜଣାଉଥିଲେ। ରୁକ୍ମିଣୀ ଦେବେନ୍ଦ୍ର ପ୍ରତ୍ୟକ୍ଷଦର୍ଶୀ କିଏ ଥିଲେ କି ଯେହେତୁ ମନ୍ଦିର ପରିସରରେ ଏଭଳି କାଣ୍ଡ ଘଟିଛି? ପ୍ରାୟ ପ୍ରାୟ 7ଟା ବେଳେ ହେଇଥିବା ବେଳେ ରୁକ୍ମିଣୀ ଏଠାରେ କେହି ନଥିଲେ, କେବଳ ସେ ରୋଷେୟା ଜଣକ ଥିଲେ ଏବଂ ରୋଷେୟା ଜଣକ ବିଭିନ୍ନ ସ୍ଥାନରେ ଝାଡୁ ମାରୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ମନ୍ଦିର ପୂଜକ ବି ନଥିଲେ? ମନ୍ଦିର ପୂଜକ ବି ନଥିଲା, ସେ ରୋଷେୟା ଜଣକ ବିଭିନ୍ନ ସ୍ଥାନରେ ମନ୍ଦିର ପରିସରରେ ଝାଡୁ ମାରୁଥିବା ବେଳେ ହତ୍ୟାକାଣ୍ଡ ଘଟିଥିବା ଯାହା ଜଣାପଡୁଛି। ଦେବେନ୍ଦ୍ର ଆଉ ଗୋଟେ ଜିନିଷ, ନାଥ ସାହୁ ଯାହା ଆପଣ କହୁଛନ୍ତି ମୃତକଙ୍କ ପରିଚୟ ମିଳିସାରିଛି, ସେ ହେଉଛନ୍ତି ନାଥ ସାହୁ, ତ ନାଥଙ୍କ ପରିବାର ଲୋକଙ୍କ ସହିତ ପୋଲିସ କଥାବାର୍ତ୍ତା ହୋଇଛି କି? ନାଥଙ୍କର କିଛି ପୂର୍ବ ଶତ୍ରୁତା କାହା ସହିତ ରହିଥିଲା କି? ନା ଯୋଉ ଆପଣ ନଡ଼ିଆ ବିକାଳି କଥା କହୁଛନ୍ତି, ନଡ଼ିଆ ବିକାଳିଙ୍କ ସହିତ ତାଙ୍କର ଆଉ କିଛି ସମସ୍ୟା ରହିଥିଲା କି? ସେ ସବୁ ବିଷୟରେ ତ ଆମେ ପୋଲିସ ସହିତ କଥା ହଉଥିଲୁ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାର ତଦନ୍ତରେ ସେ ସେଗୁଡ଼ାକ ପରିସରଭୁକ୍ତ ଏପର୍ଯ୍ୟନ୍ତ କରିନାହାନ୍ତି। ତଥାପି ସେ ଅନୁସାରେ ସେ ହତ୍ୟାକାରୀକୁ ଜଣାଯାଏ ଘଟଣାର ତଥ୍ୟ ଜଣାପଡ଼ିବ କହିକି କହୁଥିଲେ। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିବ କିଏ କାହିଁକି କିଭଳି ଭାବେ ଏଭଳି ହତ୍ୟାକାଣ୍ଡ ଭିଆଇଛି। ଯଦିଓ ସନ୍ଦେହ କରାଯାଉଛି ଯେଉଁ ରୋଷେୟା ମୃତକ ରୋଷେୟା ନାଥ ସାହୁଙ୍କର ମନ୍ଦିର ପରିସରରେ ଥିବା ଜଣେ ନଡ଼ିଆ ବିକାଳିଙ୍କ ସହିତ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ନଡ଼ିଆ ବିକାଳି ହିଁ ତାଙ୍କୁ ଆକ୍ରମଣ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ।